ভজুকি নারাম নামরে কুমর জপুকি নারাম নাম ভজি ন পারিলে কুল চন্দ্রমারে মা বান্ধিনে বকাল জমরে কুমর বান্ধিনে বকাল জম ସେହି କାଳ ଜମ ପଡ଼ଦା। କାହାର ଗୀତ ଶୁଭୁଥିଲା କି? କଣ ସକାଳୁ ସକାଳୁ ଭିକାରୀ ଆସିଗଲେ? ନାଇଁ ମ ଯୋଗୀଟିଏ। ହଁ ମ ଏକା କଥା। ଯୋଗୀ ଭିକାରୀ ସବୁ ଏକ। କାମ ନ କରିକି ଭିକ ମାଗିଆ ଏମାନଙ୍କର ଗୋଟେ ଫନ୍ଦି, ବୁଝିଲ? ଆରେ ବେଙ୍ଗଳ ପକା ସରିଲା। ଶୁଣ ମୁଁ ଟିକେ ବାରିଆଡୁ ଆସେ। ହଉ ଡକ୍ଟର ଦାସ ଆପଣଙ୍କୁ ତ ଏ ଗଳି ରାସ୍ତା ସଜୁ ନଥିବ। ସେମିତି କିଛି ନାହିଁ, ଆପଣ ଚାଲନ୍ତୁ। ଏଇ ଘର ଆସନ୍ତୁ ପହଞ୍ଚିବୁ। ସାମଲ ବାବୁ ଘରେ ଅଛନ୍ତି? ସନାତନ ବାବୁ? ଆଜ୍ଞା ସନାତନ ବାବୁ ଘରେ ଅଛନ୍ତି? ସେ ବାରିଆଡେ ଯାଇଛନ୍ତି। ଆପଣ ମାନେ କୋଉଠୁ ଆସିଥିଲେ? ମୁଁ ଏଠିକାର ବିଡିଓ, ଆଉ ଇଏ ହେଲେ ଡକ୍ଟର ଦାସ। ଟିକେ ସନାତନ ବାବୁଙ୍କ ସହ କଥାବାର୍ତ୍ତା ଥିଲା। ମୋହନ, ଆରେ ମୋହନ କୁଆଡେ ଗଲୁ? ହଁ ବୋଉ ଯାଉଛି। ମୋହନ ବାପା ବାରିଆଡେ ଯାଇଛନ୍ତି ହେଲା, ଯା ଡାକିଦବ, କହିବୁ ବିଡିଓ ବାବୁ ଆସିଛନ୍ତି ହେଲା। ନମସ୍କାର ନମସ୍କାର। ଆପଣ ମାନେ ବସନ୍ତୁ ବସନ୍ତୁ, ଆସନ୍ତୁ। ସେ ଏଇ ଲାଗେ ଆସିଯିବେ, ବସନ୍ତୁ ମୁଁ ଆସିଛି। ସନ୍ତୋଷ ବାବୁ, ମୁଁ ବୁଝିପାରୁନି ଆପଣ ମତେ ଏଇ ଲୋକ ପାଖକୁ କାହିଁକି ଆଣିଲେ? ସିଏ ଆସିଲେ ଆପଣ ବଳ ଜାଣିଯିବେନି। ଆଜ୍ଞା ନମସ୍କାର। ନମସ୍କାର ନମସ୍କାର। ଯାହା ହଉ ଭିଡିଓ ସାଇଙ୍କ ପାଦ ଆଜି ମୋ କୋଡେରେ ପଡିଲା। ସନାତନ ବାବୁ ଇଏ ହେଲେ ଡକ୍ଟର ଅମରେଶ ଦାସ, କଟକରୁ ଆସିଛନ୍ତି। ଆଜ୍ଞା ନମସ୍କାର। ନମସ୍କାର। ମୋହନ ବୋଲୁ ବୋଉ କହିବୁ 2 ଗ୍ଲାସ ସରବତ କରିନି ଆସିବ। ଯା ଯା ଯା। ଆରେ ଥାଉ ଥାଉ ଥାଉ। ବୁଝିଲେ ସନାତନ ବାବୁ, ମୁଁ ଗୋଟେ ଜରୁରୀ କାମରେ ଆସିଥିଲି। ଜରୁରୀ କାମ ମୋ ପାଖରେ? ହଁ ସନାତନ ବାବୁ, ଆପଣ ତ ଏ ଅଞ୍ଚଳର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି। ଗାଁ ସାରା ସମସ୍ତଙ୍କ ଖବର ରଖିଥାନ୍ତି। ଆଉ ମୁଁ କଟକ ଲେପ୍ରୋସି ହସ୍ପିଟାଲରୁ ଆସିଛି। ଲେପ୍ରୋସି ମାନେ? ଆରେ କୁଷ୍ଠାଶ୍ରମ। ଆଚ୍ଛା ଆଚ୍ଛା ବୁଝିଲି। ଦେଖନ୍ତୁ, ସରକାରଙ୍କ ଯୋଜନା ରହିଛି କୁଷ୍ଠ ରୋଗକୁ ଦେଶରୁ ସମୂଳ ରୂପେ ଲୋପ କରିବାକୁ। ଆଉ ଏ ଗାଁରୁ ଯଦି କିଏ କୁଷ୍ଠ ରୋଗୀ ଥାନ୍ତି ଆପଣ ଆମକୁ ଜଣେଇବେ। ନାଇଁ ଆଜ୍ଞା, ଆମ ଗାଁରେ କାହାକୁ କୁଷ୍ଠ ରୋଗ ହେଇନି। ସେଇ ତ ସମସ୍ୟା ସନାତନ ବାବୁ, ସେଇ ତ ସମସ୍ୟା। କୁଷ୍ଠ ରୋଗ ତ ଆରମ୍ଭ ବେଳେ ଜମା ଜଣା ପଡେନି, ତମ୍ବାଳିଆ ଛଉ ଆକାରରେ ଆରମ୍ଭ ହୁଏ। ସେତେବେଳେ ସମସ୍ତେ ଏହାକୁ ହେୟ ଜ୍ଞାନ କରିଦିଅନ୍ତି। ପରେ ଜାଣିଲେ ବି ଲୋକ ଲଜ୍ଜାରୁ ବଞ୍ଚିବା ପାଇଁ କେହି ତ ଡାକ୍ତରକୁ ଦେଖାନ୍ତିନି। ଫଳରେ ରୋଗଟା ବଢିଯାଏ ଏବଂ ବହୁତ ରୋଗୀ ପଙ୍ଗୁ ମଧ୍ୟ ହୋଇଯାଆନ୍ତି। ତାହେଲେ ଠିକ ଅଛି, ମୁଁ ଘର ଘର ପଚାରିକି ଏ ବିଷୟରେ ଆପଣଙ୍କୁ ଜଣେଇବି। ଆଉ କିନ୍ତୁ ଡକ୍ଟର ଦାସ ତ ଆଜି କଟକ ଫେରି ଯାଉଛନ୍ତି। ତାହେଲେ କଣ କରିବା? ଠିକ ଅଛି, ଯଦି ଏପରି କୌଣସି କେସ୍ ଆପଣଙ୍କ ନଜରକୁ ଆସେ, ଡେରି ନ କରି ତୁରନ୍ତ ମୋ ପାଖକୁ ପଠାଇଦେବେ। ପ୍ରଥମରୁ ତ ଏମଡିଟି ଖାଇଲେ ସେ ଖୁବ୍ ଶୀଘ୍ର ଭଲ ହେଇଯିବେ। ହଁ ଟିଭିରେ ତ କହୁଛି ଆଉ। ଆଚ୍ଛା ହଉ ସନାତନ ବାବୁ, ଆମେ ତାହେଲେ ଆସୁଛୁ। ଆଜ୍ଞା। କଣ ପୁଣି ଗୋଟେ ଦେଶ ସେବା ଆରମ୍ଭ ହେଇଗଲାଟି? ଏଥର ତମେ ଗାଁ ବାଲାଙ୍କଠୁ ମାଡ଼ ଖାଇବ, ବୁଝିଲ? କାହିଁକି? ମାଡ଼ ଖାଇବନି? ଘର ଘର ବୁଲି ଯେତେବେଳେ ପଚାରିବ ତମ ଘରେ କାହାକୁ କୁଷ୍ଠ ହୋଇଛି, ମାଇପି ମାନଙ୍କୁ ପଚାରିବ ତୋର କୋଉଠି ଛଉ ହେଇଛି, ବାଡି ପୋଡା ଗାତ ପୋଷା ଗାଳି ସହ ଦେହରେ ମୁଣ୍ଡରେ ଯୋଉ ପାହାର ହେବ ନା। କାହିଁ ଗୋଟେ ଗାତ ଦେଖି ହି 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 ହଉଛୁ ବା? ମୁଁ କଣ ତୋ ଭଳିଆ ମୂର୍ଖ ହେଇଛି ଏମିତି ପଚାରିବି? ଆଉ କେମିତି ପଚାରିବ? ଛେନା ଗୁଡଟା ମୁଁ ମୋର ଯେମିତି ପଚାରେ ତା ପଚାରିବି। ଅପା ଅପା ଲୋ। ଆରେ ବୈକୁଣ୍ଠ, କହିଲୁ କହିଲୁ କଣ ହେଲା? ତୁ ଜାତକ ଦେଖିଲୁ? ଝିଅକୁ ଦେଖିଲୁ? ଶ୍ୟାମ ପ୍ରଧାନ କଣ କହିଲା? ସେ ବାହାଘରେ ରାଜି ତ? ଓହୋ ଅପା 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 ଟିକେ ସବୁ କର। ତୁ ଯଦି ସବୁ କଥା ଏକାଥରେ ପଚାରିବୁ ମୁଁ କହିବି କେମିତି କହିଲୁ? ତୁ କହିବୁଟି? ତୁ ଗଲା ବେଳୁ ମୁଁ ଖାଲି ମା ତାରିଣୀଙ୍କୁ ଡାକୁଛି। ରାଧା ସାଙ୍ଗେ ମୋ ମୋହନର ବାହାଘରଟା ପକ୍କା ହେଇଗଲେ ମୁଁ ନଡିଆ ପଠେଇବି।
ତୁ ନଡ଼ିଆ ପଠେଇଦେଲ ଅପା ମୁଁ ସବୁ କଥା ପକ୍କା କରି ଆସିଛି। ତୁ ସତ କହୁଛୁ ସାମ ପ୍ରଧାନ ବାହାଘରେ ରାଜି? ତାହେଲେ ସାମ ପ୍ରଧାନ ସମ୍ପତ୍ତି ଉପରେ ତମର ଆଖି ନାହିଁ? ତମେ ଭାଇ ଭଉଣୀ ମିଶି ଯୋଉ ଯୋଜନା ଚଲେଇଛ ନା, ମୁଁ ଜମା କରେଇ ଦେବିନି। ଏ ବାହାଘର ହେଇପାରିବନି। ଅପା ଦେଖୁଛୁ ଭାଇଙ୍କ ବୁଦ୍ଧିକୁ। ମଣିଷ ଦୌଡ଼ା ଧାପଡ଼ା କରି ସବୁ କଥା ପକ୍କା କଲା ବେଳକୁ ଇଏ ଗୋଟେ ଖାଲି ଷଣ୍ଢ ପୁରେଇବେ। ହଇଓ ତମ ଅକଲ କଣ କାମ କରୁନି? ନାଇଁ, ଅକଲ ତମର କୋଉଠୁ ମିଳିଯିବ? ଯେତେବେଳେ ତ ଧନୀର ଝିଅ ଆସି ତମ ମୁଣ୍ଡ ଉପରେ ମନମାନି କରିବ ନା, ସେତେବେଳେ ଜାଣିବ। ବୁଝିଲ? ହଇଓ ଭାଇ ସାମ ପ୍ରଧାନ କି ଏମିତି ଧନୀ ଲୋକଟା ଯେ ସେ ଯେମିତି ମଦନପୁରର ବଡ଼ ଚାଷୀ, ଏ ଗାଁରେ ତମଠୁ ବଡ଼ ଚାଷୀ କିଏ ଅଛି? ସମ୍ବନ୍ଧଟା ସମାନ ସ୍କନ୍ଧ ଲୋକଙ୍କ ମଧ୍ୟରେ ହୁଏ ନା। ତମେ କାହିଁ ବ୍ୟସ୍ତ ହଉଛ ଯେ? ରାଧାକୁ ମୁଁ ନିଜେ ଦେଖିଛି, ଭାରି ଭଲ ଝିଅଟେ, ରୂପରେ ଯେମିତି ଗୁଣରେ ବି ସେମିତି। ଠିକ କହୁଛ। ହଁ ବାବା। ହଉ ତାହେଲେ ଠିକ। ବୁଝିଲ ଭାଇ, ଏବେ ନିର୍ବନ୍ଧଟା ସାରିଦେଲେ ଆସନ୍ତା ଫଗୁଣରେ ତ ବାହାଘର। ବାହାଘର? କାହା ବାହାଘର? ଆରେ ଭଣଜା, ଏ ଘରେ ତୋ ଛଡା ବାହା ହେବା ପାଇଁ କିଏ ଅଛି କହିଲୁ? ମୁଁ ନା ନା, ମୁଁ ଏଇନେ ବାହା ହେଇପାରିବିନି। ତାହେଲେ ତୁ ସାମ ପ୍ରଧାନକୁ ମନା କରିଦେ। ଆମ ମୋହନ ତ ବର୍ତ୍ତମାନ ବାହା ହେବାକୁ ରାଜି ହଉନି ନା, ସେ ରାଧାର ବାହାଘର ଆଉ କୋଉଠି କରିଦିଅନ୍ତୁ। ରାଧା? ଗଲୁ ଗଲୁ ଯା କହିଦବୁ ଯା। ଏ ବୋଉ, ବୋଉ, ମୁଁ କଣ କହୁଥିଲି କି, ଦେଖିଲୁ କେତେ ଦିନ ଏମିତି ରାନ୍ଧିଆଡେ ମୁଁ ଖାଇବାକୁ ଦଉଥିବୁ ଯେ ଦୁର୍ବଳ ହେଇଗଲୁଣି। ମତେ ଏଗୁଡା ଯୋଉ ସବୁ ଭଲ ଲାଗୁନି। ଦେଖେ ହଁ ଜଣା ପଡୁଛି। ମୋର ଏଇନା ଯୋଉ ବାହା ହେବାକୁ ଇଚ୍ଛା ନାହିଁ ମ, ଖାଲି ତୁ କହୁଛୁ ବୋଲି ନା। ଆଉ ହଉ ହଉ ଭାଇ ଟିକେ ସାଇଡ। ସବୁ ବୁଝା ପଡିଲାଣି ଭଣଜା। ଏ ଅପା ଭୋକ ଲାଗିଲାଣି, ମୁଁ ଯାଉଛି ପୋଖରୀ ବୁଡରେ ପକେଇ ଆସୁଛି, ତୁ ଖାଇବା ବାଢିଥା। ଆରେ ଭଣଜା ଆସୁନୁ ବା। ଓହୋ, ଏ ବିମଳା, ପିଠିଟା ଭାରି ଜୋରେ ବିନ୍ଧୁଛି, ଟିକେ ଘଷଦେଲ। ମୋର ତେଣେ ଘର ସାରା କାମ ପଡିଛି। କଣ ଗୋଟେ ତମେ? ଜେଜେମା, ଜେଜେମା। ଆରେ ଏଇ ତ ମୋ ନାତୁଣୀ ଆଇଲୁ ଆଇଲୁ, ଟିକେ ଘଷଦେଲୁ। ଆଚ୍ଛା ହଉ। ଅಯ್ୟୋ ଜେଜେ, ମୁଁ କଣ ତମ ଚାକରାଣୀ? ଆଲୋ, ତୁ କାଇଁ ମୋ ଚାକରାଣୀ ହବୁ? ତୁ ବା ମୋ ଘରଣୀ, ମତେ ବାହା ହବୁଟି? ଓହୋ, ଦେଖିଲ ଜେଜେମା ବୁଢାକୁ। କାଇଁ ଗୋଟେ ପିଲାଟା ସାଙ୍ଗେ ଲାଗିଛ କହିଲ? ଫୁଲ ପଲ୍ଲୀ ଆଚାର ନେବାକୁ ଆସିଛି କି? ହଉ ଯା, ଖନ୍ଦା ସାରା ଠେକିରେ ଅଛି ନେଇଯିବୁ। ହଉ ହଉ, ଅଳ୍ପ ଖାଇବୁ, ତୋ ଦେହ ଖରାପ ହେଲେ ତୋ ବୋଉ ମତେ ଗାଳି ଦବ। ହଉ ହଉ। ବୁଢାଟା କଣ ସଉତୁଣୀକୁ ଦେଖି ବୁଦ୍ଧି ପଶିଗଲା? ତମର ଯୋଉ କଥା ନା। ବୁଝିଲ ବିମଳା, ଏ ପଲ୍ଲୀଟା ସିନା ଆମ ଘରକୁ ବୁଲି ଆସୁଛି, ହେଲେ ସେ ପୁତୁରା ବୋହୂଟା ବା ସବୁବେଳେ ତା ଉପରେ ବିରକ୍ତ ହଉଛି। ଗୋଟେ ସତ କଥା କହିବି, ଏ ପଲ୍ଲୀଟାକୁ ଦେଖିଲେ ନା ମୁଁ ନିଜର ବି ନାତି ନାତୁଣୀ ଧରି ଖେଳିବାକୁ ଭାରି ମନ ହେଲାଣି। ଆରେ ସେ କାମିଜିଟା ଉପରେ କାହିଁ ଏମିତି ଚିପୁଛ? ସେଥିରେ ପିଠି କଣଟା ଜାଣୁଛି କହିଲ? ଟିକେ ଟେକିକି ଚିପୁ ନା। କେତେ ସୁଆଙ୍ଗ ବାହାରୁଛି। ହୟୋ, ତମ ପିଠିରେ କଣ ଗୋଟେ ଛଉ ହେଇଛି? ଛଉ? ହଁ, ଏଇଠି ତମ ବେକ ପାଖରେ ବି ଗୋଟେ ହେଇଛି। କାଇଁ? କଣ ମୁଁ ହାତ ମାରୁଛି ତମେ ଜାଣିପାରୁନ? ନାଇଁ ତ। ଛଉ? ବିମଳା, ଡାକ୍ତର ବାବୁ ଯୋଉ ଛଉ କଥା କହୁଥିଲେ, ଏଇଟା ଆଉ ସେଇ ଛଉ ନୁହେଁ ତ? ମତେ ଆଉ କୁଷ୍ଠ ରୋଗ ହେଇଯାଇନି ତ? ଦେଖ ତମେ ସେମିତି କୁହନି। ଆଉ ରୋଗୀ ଖୋଜିବା କଣ ଦରକାର? କାଲି ଯାଇ ଡାକ୍ତର ବାବୁ ପାଖରେ ଆପେ ଆପେ ହାଜର ହେଇଯିବି ଆଉ। କେହି କୁଆଡେ ଯିବା ଦରକାର ନାହିଁ। ଆରେ ରୋଗଟା ପରୀକ୍ଷା କରିଦେଲେ କ୍ଷତି କଣ? କ୍ଷତି ଅଛି ଭାଇ, ମୁଣ୍ଡ ଉପରେ ପୁଅ ବାହାଘର। ଆଉ ଏ ସମୟରେ ତମେ ଯଦି ସେ ଲେପସ ହସ୍ପିଟାଲ ଯାଅ, ଆଉ ଏ କଥା ସମସ୍ତେ ଜାଣନ୍ତି, ଆରେ ଆରେ ମୋହନ, ଭାବି ପାଉଛ ତ କଣ ମୋହନ। ହେବ? ଶୁଣ, କାନ୍ଥ ବାଡ଼ର ବି କାନ ଅଛି, ତେଣୁ ଏ ବିଷୟରେ ଆଲୋଚନା ଏଇଠି ବନ୍ଦ।
ଆଗ ସେ ମୋହନର ବାହାଘରଟା ସରିଯାଉ। ଆରେ ମୋହନ ବାହାଘର ତ ଆହୁରି 5 ମାସ ବାକି ଅଛି। ଯଦି ଆ ଭିତରେ ରୋଗଟା ବଢିଗଲା? ବୁଝିଲ ଭାଇ, ଦୁନିଆରେ ଡାକ୍ତରୀ ବିଦ୍ୟାଠୁ ବି ବଳି କିଛି ଅଛି। ପଦା ଗାଁରେ ଜଣେ ବାବାଜୀ ଅଛି, ଅଧିଆ ପଡ଼ିଥିବା ଲୋକକୁ ଛୁଇଁ ଦେଇ ଅସାଧ୍ୟ ରୋଗ ଭଲ କରିଦଉଛି। ଚୁପଚାପ ସେଇଠିକୁ ଯାଇ ସପ୍ତାହଟେ ଅଧିଆ ପଡ଼, ସବୁ ଠିକ ହେଇଯିବ, କେହି କିଛି ଜାଣିବେନି। ସନାତନ ସାମଲ ଭଲ ଲୋକଟା, କେବେ କାହାରିକୁ ଗାଳି କରେନି, ଭଲରେ ମନ୍ଦରେ ସମସ୍ତଙ୍କ ପାଖରେ ଯାଇ ସାହାଯ୍ୟ କରେ, କେବେ ବି କାହାର ପାଉଣା ବାକି ରଖେନି। ସେଇଥିପାଇଁ ତାକୁ ଡକୁଛୁ। ହ୍ୟାଲୋ। ତୁ ବି ଅପା। ଆଲୋ ନାନୀ, ତୁ ଜାଣିଛୁ ନା ନାଇଁ ବା, ଏଇ ଯୋଉ ସନାରାଦା ଗୋଟେ ଘର ଛାଡି ପଳେଇଛି। ମଲା ହଁ, କଥା ପରା ଦାଣ୍ଡରେ ପଡି ହାଟରେ ଗଡିଲାଣି। ଏ ଚାଲୋ, ଆମର ଏଥିରେ କଣ ଅଛି। ଅପା, ତୁ ଏଇଠି ବସିଛୁ, ମୁଁ ତତେ ଘର ଭିତରେ ଖୋଜୁଛି, କଣ ହେଇଛି ତୋର? ନାଇଁ ରେ, ସେମିତି ବସିଛି ଆଉ। ତୁ କଣ ଭାବୁଛୁ ତୁ ନ କହିଲେ ମୁଁ ଜାଣିପାରିବିନି? ସପ୍ତାହଟେ ହେଲା ପଦା ଗାଁ ବାବାଜୀ ପାଖକୁ ଗଲେଣି, ହେଲେ ସେଠୁ କୁଆଡେ ଗଲେ ଯେ? ତୁ ଟିକେ ସେ କୁଷ୍ଠାଶ୍ରମକୁ? ହଁ ତ ବୁଝିଲ ଖୁଡି, ପଲ୍ଲୀ ବାପା ନା କଟକ ଯାଇଥିଲେ, ସେଠି କୁଆଡେ ଦାଦାଙ୍କୁ କୁଷ୍ଠାଶ୍ରମ ପାଖରେ ଦେଖିଲେ। ସତ କହୁଛି ଖୁଡି, ସିଏ ତାଙ୍କୁ ଆଣି ଦେଇଥାନ୍ତେ ପା, ହେଲେ ସେ ତାଙ୍କ ପାଖକୁ ଗଲା ବେଳକୁ ସେ କୁଷ୍ଠରୋଗୀ ମାନଙ୍କ ଭିତରେ କୁଆଡେ ଯେ ହଜିଗଲେ, ଆଉ ପାଇଲେ ନାହିଁ। ଓହୋ, ତମେ ଗଲ ଏଠୁ। ବୋଉ, ଏ ବୋଉ, ବୋଉ, ବାପାଙ୍କ ଚିଠି ଆସିଛି। ପଢିଲୁ ପଢିଲୁ, କଣ ଲେଖା ହେଇଛି? ବିମଳା ଆଉ ମୋହନକୁ ମୋର ଆଶୀର୍ବାଦ। ପଦାକା ବାବାଜୀ ପାଖରୁ ମାଡ଼ ଅପମାନ ପାଇ ମୁଁ ସେଠୁ ଚାଲିଗଲି। କୁଆଡ଼େ ବୁଲିଲି, କେତେ ଦିନ ବୁଲିଲି ମୁଁ ଜାଣିନି।
ଶେଷରେ କଟକରେ ପହଞ୍ଚିଲି। ଡାକ୍ତର ବାବୁଙ୍କୁ ଦେଖା କଲି। ଏଠି ଜଣା ପଡ଼ିଲା ମୋତେ କୁଷ୍ଠ ହେଇଛି। ହେଲେ ଡାକ୍ତର ବାବୁ କହୁଛନ୍ତି ମୁଁ ସମ୍ପୂର୍ଣ୍ଣ ଭଲ ହେଇଯିବି। ତେଣୁ ମୋତେ ଏଠି 6 ମାସ ରହି ଚିକିତ୍ସା ହେବାକୁ ପଡ଼ିବ। ଅବଶ୍ୟ ଟିକେ ଆଗରୁ ଆସିଥିଲେ ଭଲ ହେଇଥାନ୍ତା। ମୋର ବାଁ ହାତର ଆଙ୍ଗୁଠି 2ଟା ପଚି ଯାଇଛି, ଅଧାରୁ କଟାଯିବ। ତମେ ମାନେ ମନ ଦୁଃଖ କରିବନି, ଯାହା ମୋ ଭାଗ୍ୟ। ବୈକୁଣ୍ଠକୁ କହିବ ମୋହନ ବାହାଘର ପାଇଁ ସବୁ ଆୟୋଜନ କରିଥିବ। ଭଗବାନ ତୁମ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଇତି। କାହିଁକି କହିଥିଲି ପରା କାନ୍ଥ ବାଡ଼ର ବି କାନ ଅଛି। ଖାଲି ସେ ପଲ୍ଲୀ ବହୁତ ଏତିକି ଜାଣିଲେ ଚାରିଆଡ଼େ ପ୍ରକଟ କରିଦେଇଥିବ। ହେଲେ କଥାଟା କେତେ ଦିନ ଲୁଚେଇ ରଖିବ? ଥାଉ ଥାଉ, ଆଉ ସମୁଦ୍ର ଡାକିବା ଦରକାର ନାହିଁ। ଗୋଟେ କୁଷ୍ଠ ରୋଗୀ ଘରେ କେମିତି ମୋ ଝିଅ ଟେକିଦେବି? ଏ ବାହାଘର ହେଇପାରିବନି। ସମୁଦି ଏ କଥା ସତ ଯେ ସନା ଭାଇକୁ କୁଷ୍ଠ ହୋଇଛି। ହେଲେ ଡାକ୍ତର ତ କହିଛନ୍ତି ସେ ଭଲ ହେଇଯିବ। ହେଲେ ଡାକ୍ତର କହିଲେ ହେଇଗଲା। ଇଅ ମତେ କଣ ଓହୋ, ଭଲ ହେଉ କି ନ ହେଉ ସେ ତ ଏଠି ରହୁନି ନା, ରହୁଛି କୁଷ୍ଠା ସମୟରେ। କିନ୍ତୁ ଯଦି ସେ କେବେ ଫେରି ଆସେ? ଫେରିବନି ସମୁଦି, ସେ କେବେ ବି ଫେରିବନି, ଏ କଥା ମୁଁ ଗ୍ୟାରେଣ୍ଟି ଦଉଛି। ଆଉ ଯଦି କେବେ ସେ ଫେରେ ତେବେ ଏ ଘରେ ତାର ସ୍ଥାନ ନାହିଁ। ମୁଁ ଅଛି ନା। ଜେଜେମା, କୁଷ୍ଠ ରୋଗ କଣ? ମୋ ବୋଉ ନା ମୋତେ ତମ ଘରକୁ ଆସିବାକୁ ମନା କରୁଛି। କହୁଛି ଜେଜେକୁ କୁଆଡ଼େ କୁଷ୍ଠ ରୋଗ ହେଇଛି। କୁଷ୍ଠ ରୋଗ କଣ ଗୋଟେ ବଡ଼ ରୋଗ ଜେଜେମା? अरे धीरे धीरे। अबे दोन बे पकड़ कौन रखिछु? হ্যাঁ মাগুଛୁ কবে दोन बे দেবিনি दे बे छोटा ছোটটা কো কହୁଛୁ বে? छोटा नुआ तो कौन बे? হ্যাঁ ରହ ତ ବହବ ଭଗବାନ ସହିବେନି ରେ। କୋଉ ଜନ୍ମରେ କଣ କରିଥିଲୁ, ଏ ଜନ୍ମରେ କୁଷ୍ଠ ରୋଗ ପାଇଲୁ, ତଥାପି କର ମାଗୁନି। କଣ ହେଇଛି? ମୋଠୁ 100 ନାଇଁ ଗଲେ ତୁ ଧନୀ ହେଇଯିବୁନି, ଗରିବ ହେଇଯିବୁ ନୁହଁ। କଣ ହେଇଛି ନାରଣ? ଏଇ ପଞ୍ଚୁ ଦାଦାଗିରି ଦେଖଉଛି। ଆମ ଗାଁ ରହିଥିଲେ ମାରିକି ନାକ ପଟେଇ ଦେଇଥାନ୍ତି। ଆରେ କଣ ହେଇଛି ତ କୁହ। ମୋ ପକେଟ ହାତ ପୁରେଇ 100 ଟଙ୍କା ନେଇଗଲା। ଆଉ ସେ କୋକୁଳି ସେକ୍ରେଟାରୀ ହେଇଛି, କିଛି ବୁଝୁ ନାହିଁ। ହେ ପ୍ରଭୁ ଜଗନ୍ନାଥ, ଯଦି ତୁ ସତ୍ୟରେ ଥିବୁ ସେ ପଞ୍ଚୁ ପୋକ ମାଛି ହେଇ ମରିବ। ଶୁଣିବ କୋକୁଳି, ନିଶ୍ଚୟ ଶୁଣିବ। ଏ ଗରିବର ଅଭିଶାପ ନିଶ୍ଚୟ ଫଳିବ। ପିଲାଦିନେ ଥରେ ମୋ ଜେଜେଟା ଗୋଇଠା ମାରିଦେଇଛି, ତାରି ଅଭିଶାପ ପଡିଛି। ନହେଲେ ମୁଁ କାହିଁ ଏ ରୋଗ ଭୋଗୁଥାନ୍ତି। ସେମିତି ମୋ ଅଭିଶାପ ନିଶ୍ଚୟ ମୋ ଉପରେ ପଡିବ। କେତେ ଥର ମୁଁ ତୁମକୁ ବୁଝାଇବି ନାରଣ, ଆରେ କୁଷ୍ଠ ରୋଗଟା ଅଭିଶାପ ଯୋଗୁଁ ନୁହେଁ, ବରଂ ଭୂତାଣୁ ସଂକ୍ରମଣରୁ ବ୍ୟାପିଥାଏ। ତେବେ ସିନା ତ ପାଠ କଥା କହୁଛ ଡାକ୍ତର ବାବୁ, ହେଲେ ଯିଏ ରୋଗ ଭୋଗୁଛି ସିଏ କଣ ଭାବିବ? ଆଚ୍ଛା, ତମେ ସନାତନ ବାବୁଙ୍କୁ ତ ଦେଖୁଛ, ତାଙ୍କ ବିଷୟରେ କିଛି ଜାଣିଛ? ଥରେ ତାଙ୍କ ଗାଁ ହରିପୁରକୁ ଗଲେ ଜାଣିପାରିବ ଯେ ଅଭିଶାପ ତ ଦୂରର କଥା, ଲୋକଙ୍କ ଆଶୀର୍ବାଦ ତାଙ୍କ ଉପରେ ବର୍ଷା ହେଇଯାଉଥିଲା। ହେଲେ ତାଙ୍କୁ ଏ କୁଷ୍ଠ ରୋଗଟା କେମିତି ହେଲା? ଆରେ ହଁ ସନାତନ ବାବୁ, ଆପଣ ଏବେ ଗାଁକୁ ଯାଇପାରନ୍ତି। କିନ୍ତୁ ଆପଣ ତ କହୁଥିଲେ 6 ମାସ ରହିବାକୁ।
ଆଉ ଏବେ ତ 2 ମାସ ବାକି ଅଛି। ଆରେ ରୋଗଟା ଯେତେବେଳେ ଭଲ ହେଇଗଲାଣି ଆଉ ଏ କୁଷ୍ଠ ସମୟ ରହିବା ଆବଶ୍ୟକତା କ'ଣ? ମୁଁ ଆପଣଙ୍କ ସବୁ ପରୀକ୍ଷା କରିସାରିଛି। ଆପଣଙ୍କ ଦେହରେ ଆଉ କୁଷ୍ଠ ରୋଗର ଜୀବାଣୁ ନାହାନ୍ତି। ସତ କହୁଛନ୍ତି ଡାକ୍ତର ବାବୁ? ଆପଣଙ୍କ ଋଣ ମୁଁ କେମିତି ସୁଝିବି? ଆରେ ଥାଉ ଥାଉ, ଆଜି ଆସି ଆପଣ ଅଫିସରୁ ଡିସ୍ଚାର୍ଜ ସାର୍ଟିଫିକେଟଟା ନେଇଯିବେ। ଆଜ୍ଞା। ହେ ପ୍ରଭୁ, ସତରେ କଣ ତୁ ଚାଲିଯିବୁ? ହଁ, ଘରେ ସମସ୍ତେ ମତେ ଅପେକ୍ଷା କରିଥିବେ। ଗଲେ ପୁଣି ପୁଅର ବାହାଘରଟା କରିବି ନା। ଯା ଭାଇ, ତୁ ତ ଭଲ ଲୋକଟା, ଜଲ୍ଦି ଭଲ ହେଇଗଲୁ। ମୁଁ ପରା ଆମ ଜେଜେଟାକୁ ଗୋଇଠା ମାରିଦେଇଛି। ତମେ ସେମିତି କାହିଁ କହୁଛ ନାରଣ? ଦେଖିବ ତମେ ବି ଦିନେ ଭଲ ହେଇ ତମ ଘରକୁ ଫେରିଯିବ। ଫେରିଯିବି? ଆରେ ମୁଁ ଫେରିଯିବି? ତୋର ସିନା ସ୍ତ୍ରୀ ଅଛି, ପିଲା ଅଛି, ହେଲେ ମୋର କିଏ ଅଛି? ଆରେ ମୁଁ ପରା ଅଛି, ମଝିରେ ମଝିରେ ମୁଁ ଆସିବିନି? হরে কৃষ্ণ হরে কৃষ্ণ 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 হরে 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 রাম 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 হরে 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 কৃষ্ণ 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 হরে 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 রাম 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 হরে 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 কৃষ্ণ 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 হরে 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 রাম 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 আরে বৈকুণ্ঠ, মোহন, ସେମାନେ ମତେ ଏଠି ଦେଖିକି ପଳେଇ ଗଲେ କ'ଣ ପାଇଁ? ଆରେ ମତେ ତ ଏତେ ଭଲ ପାଆନ୍ତି। ମୁଁ ତ ଭାବିଥିଲି ସେମାନେ ମତେ ଦେଖିକି କୋଟିନୀତି ପାଇଲା ପରି ହେବେ। ସେକାଳ ପଖାଳ ଗଲାଣି ଭାଇ। ଗୋଟେ କୁଷ୍ଠ ରୋଗୀକୁ ସେମାନେ ଭଲ ପାଆନ୍ତି କେମିତି? ଆରେ ମୁଁ ଭଲ ହେଇଯାଇଛି। ତମେ ପରା ଲେଖିଥିଲ ଭଲ ହେବାକୁ 6 ମାସ ଲାଗିବ। ଆରେ ସେ ଡାକ୍ତର ବାବୁ ନା, ଲୋକ ଯେମିତି ତାଙ୍କ ହାତ ବି ସେମିତି। 4 ମାସରେ ମତେ ଭଲ କରିଦେଲେ। ମୋ ଦେହରେ ଆଉ କୁଷ୍ଠ ରୋଗର ଜୀବାଣୁ ନାହିଁ। ଏଇ ଦେଖୁନୁ, ମତେ ବା ସାର୍ଟିଫିକେଟ ଦେଇଛନ୍ତି। ଆରେ ତମେ କହିଦେଲେ କଣ ଦୁନିଆ ମାନିଯିବ? ସମସ୍ତଙ୍କର ବିଶ୍ୱାସ କୁଷ୍ଠ ରୋଗ କେବେ ଭଲ ହୁଏନି। କେତେ ଜଣଙ୍କୁ ଏ ସାର୍ଟିଫିକେଟ ଦେଖେଇବ? ମୋହନ, ଆସିଗଲଣି ଯଦି ଠିକ ଅଛି, ତମର ଆଉ କାମ କରିବା ଦରକାର ନାହିଁ। ଭାବିନେ ସରକାରୀ ଚାକିରି କରୁଥିଲେ, ରିଟାୟାର୍ଡ ହେଇଗଲ। ବାରିପଟେ ଗୋଟେ ଅଲଗା ଘର କରିଦେବି, ସବୁ ସୁବିଧା ମିଳିବ, କୁଆଡେ ଯିବା ଦରକାର ନାହିଁ। ଦିନକୁ 4 ବେଳା ଖାଇବା ଯାଇ ପହଞ୍ଚିଯିବ, ଆଉ ଯାହା ଯାହା ଦରକାର ବି। ବୈକୁଣ୍ଠ, ମୁଁ ଏମିତି କଣ କହିଦେଇ ଗଲା? ଆରେ ଗାଁ ଲୋକ ସିନା ବୁଝିବେନି, ହେଲେ ସିଏ ତ ମୋ ପୁଅ ନା, ମୋ ରକ୍ତର। ବୁଝିଲ ଭାଇ, ତମେ ଯେତେବେଳେ ଆସିଗଲଣି ତମକୁ ସବୁ କଥା ଜଣେଇ ଦଉଛି। ତମକୁ କୁଷ୍ଠ ରୋଗ ହେଇଛି ଶୁଣି ଶ୍ୟାମ ପ୍ରଧାନ ମୋହନ ସହ ରାଧାର ବାହାଘର କରିବାକୁ ମନା କଲା। ତମେ ତ କହିଥିଲ 6 ମାସ ପରେ ଆସିବ, ତେଣୁ ତମେ ଏଠି ରହୁନା, କଟକ କୁଷ୍ଠା ସମୟ ରହୁଛ। ଏମିତି କରି ମୁଁ ବାହାଘରଟା କରିବାକୁ ବସିଥିଲି। ନିର୍ବନ୍ଧ ସରିଯାଇଛି, ଆସନ୍ତା ସପ୍ତାହରେ ବାହାଘର। କଣ ହେଲା? ମୁଁ ଘରେ ନାହିଁ, ମୋ ପୁଅର ନିର୍ବନ୍ଧ ସରିଗଲାଣି, ବାହାଘର ବି କଥା ବସିଛ? ଆରେ ଶ୍ୟାମ ପ୍ରଧାନ ଝିଅ କଣ ଏ ଦୁନିଆରେ ଗୋଟିଏ ବୋଲି ଝିଅ? ସିଏ ରାଜି ନହେଲା ନାହିଁ, ମୁଁ ଆଉ କୋଟି ମୋ ପୁଅର ବାହାଘର କରିଥାନ୍ତି। ଓହୋ ଭାଇ, ତମେ ପରିସ୍ଥିତିକୁ ବୁଝୁନ। ତମେ ଯଦି ଏଠି ରୁହ, ଶ୍ୟାମ ପ୍ରଧାନ କଣ ଦୁନିଆରେ କୋଉ ବାପ ତା ଝିଅ ଦେବନି? ଟିକେ ପୂର୍ବରୁ ଦେଖିଲ, ତମ ନିଜ ଗାଁ ଲୋକ ତମ ପାଖ ବସିଲେନି। ଶ୍ୟାମ ପ୍ରଧାନ ତ ଆର ଗାଁ ଲୋକ। ଏବେ ମୁଁ ବିଚରା ମୋହନଟା କଥା ଭାବୁଛି। ଶ୍ୟାମ ପ୍ରଧାନ ପାଖରେ ଖବରଟା ପହଞ୍ଚିଗଲେ ମୋହନଟା ଶିଶୁପାଳ ହବନି ତ? ଆରେ ଜେଜେ, ତମେ କେତେବେଳେ ଆସିଲ? ବାହାଘର ପାଇଁ ଆସିଛ ନା? ହଁ, ତୁ ରାଜି? ଆଲୋ ହେ ପଡା ମୁଇ ପଲି ଇଅଡା ତତେ ମୁଁ କେତେ ଥର କହିଛି ଏଠିକି ଆସିବୁ। ସାନ ବୋଉ। ତୋ ମୁଣ୍ଡରେ କଣ ବୁଝା ପଡନି? ଖାଲି ପଳେଇ ଆସୁ ଆଚାର ଖାଇବା ପାଇଁ। ତୁ କଣ ଜାଣିପାରୁନୁ ତୁ
ଖାଲି ତମ ସ୍ତ୍ରୀ ନୁହଁ, ଗୋଟେ ପୁଅର ମା ବି। ଛାତିକୁ ପଥର କରି ସବୁ କିଛି କରିବା ଭିତରେ ସେ ବି ଖାଇବା ପିଇବା ବୋଲି ରୋଗୀ ହୋଇଗଲାଣି। ଗଲା କାଲି ଡକ୍ଟର ଦେଖେଇଥିଲି, ଡକ୍ଟର କହିଲେ ରକ୍ତ ଶୂନ୍ୟତା, 2 ବୋତଲ ରକ୍ତ ଦରକାର। ବିମଳାର ଆସି ଏମିତି ଅବସ୍ଥା ହେଲାଣି, ମତେ ଟିକେ ଖବର ବି କରିପାରିଲାନି। କାହିଁ ସେ? ରୁହ, ମୁଁ ଡାକି ଦଉଛି। ଅପା, ଏ ଅପା। କେତେବେଳେ ଆସିଲ? ବିମଳା, ବିମଳା ମୁଁ ଭଲ ହେଇଯାଇଛି। ଡାକ୍ତର ବାବୁ ବି କହିଛନ୍ତି ମତେ ଆଉ ଏ ରୋଗ କେବେ ବି ହବନି। ମୋହନର ବାହାଘର ହଉଛି, ଜାଣିଛ? ଅବସ୍ଥା ଆସି ଏତେ ସରି ହେଲାଣି। ଆଉ 7 ଦିନ ରହିଲା। ଶ୍ୟାମ ପ୍ରଧାନ ଝିଅ ରାଧା ଏ ଘରକୁ ବୋହୂ ହେଇ ଆସିବ। ଆଲୋ ତୁ କାଇଁ ଏତେ ଚିନ୍ତା କରୁଛୁ? ମୁଁ ପା ଆସିଗଲିଣି। 2 ବୋତଲ କଣ 4 ବୋତଲ ରକ୍ତ ତତେ ଦେବି, ଆଉ ତୁ ଭଲ ହେଇଯିବୁ। କାହିଁକି? ମରିଗଲେ କଣଟା ହେଇଯିବ? ବଞ୍ଚି ରହିବି, କୋଉ ଖୁସି ପାଇଁ ବଞ୍ଚି ରହିବି? ଏମିତି କାଇଁ କହୁଛୁ? ଆଉ କେତେଟା ଦିନ ପରେ ଆସିଥିଲେ ହେଇନଥାନ୍ତା? ତମେ ମୋ ସ୍ୱାମୀ, ତମ ନାଁରେ ଶଙ୍ଖା ପିନ୍ଧିଛି, ସିନ୍ଦୁର ନାଇଛି। ମୋହନ ମୋ ପୁଅ, 10 ମାସ ଗର୍ଭରେ ରଖି ତାକୁ ଜନ୍ମ ଦେଇଛି। ବଳଦ ଗାଦିର ଛାଇ ତଳେ ତାକୁ ଏଡୁଟେରୁ ଏଡୁଟେ କରିଛି। ହେଲେ କୁହ, ଆଜି ଯଦି ତ ବାହାଘର ଭାଙ୍ଗିଯାଏ, ତାହେଲେ କୁହ ମୁଁ କାହାର ହେବି? କାହାର ହେବି? କାହାର ହେବି? ଯାହା ହଉ ବର୍ଷାଟା ଛାଡି ଯାଇଛି। সোনা ସନାତନ, ଆରେ ତୁ ଏଠି? ଆରେ ଘରେ ସବୁ ଭଲ ତ? କାଲି ପରା ଗଲୁ, ଆଜି ସକାଳୁ ଏଠି? ସନାତନ ଏବେ ସନା, ଏବେ ତୁ ଯାଇନୁ କେବେ? ଏବେ କାଲି ପୁରା ଘରକୁ ଗଲୁ। କଣ ବସ୍ ପାଇଲୁ କି? ନାଇଁ ମ କୋଡ଼ିଆଟା ବେଲେ ଗାଡ଼ିରେ ଉଠେଇ ନଥିବେ। ଗୋକୁଳି, ତୁମେ ତମ ବାଟରେ ଯାଅ। ଏବେ ବାଟ କାହାକୁ ଦେଖଉଛୁ? ମୁଁ ଆଶ୍ରମର ସେକ୍ରେଟାରୀ, ତୁ ମତେ ବାଟ ଦେଖେଇବୁ? ନାଇଁ ଗୋକୁଳି, ମୁଁ ଫେରି ଆସିଲି। ଶଳା ସରକାରୀ ବାଗଟା ଖାଏ ପାଟିରୁ ଛାଡୁନି ନାଇଁ? ଗୋକୁଳି, ନାଇଁ ମତେ ଲାଗିଲା ମୁଁ ସମ୍ପୂର୍ଣ୍ଣ ଭଲ ହେଇନି। କୋଉଠି କେଜାଣି ରୋଗଟା ମୋଠି ରହିଯାଇଛି। ଆବେ ଯେତେ ଜଣ ଫେରି ଆସନ୍ତି ସବୁ ସେୟା କହନ୍ତି, ତୁ ଭଲ ହେଇଛୁ ମାନେ ଏଠି ରହିପାରିବୁନି। ତୁ ରହିବାକୁ ଆସୁନି ତ? ହଁ ସେ ରହିବ, ମୋ ପାଖରେ ରହିବ। ତମର କିଛି ଅସୁବିଧା ଅଛି? ସବୁ କଥାରେ ମୁଣ୍ଡ ଭର୍ତ୍ତି କରନି, ମୁଁ ତା ସହ କଥା ହଉଛି ବା। ସେ ଯଦି ଚିକିତ୍ସା ପାଇଁ ଆସିଛି, ଭଲ ହେବା ପର୍ଯ୍ୟନ୍ତ ରହିବ। ରହିବ ଯଦି ରହୁ, ହେଲେ ମତେ 5 ଟଙ୍କା ଦଉ। କାହିଁକି ଦବ? ଦଉ ରହିପାରିବନି। ନାଇଁ ନାଇଁ, ମୁଁ ଚାହିଁଲେ ଏ ଡ୍ରାଇଭର ଚଲା ମୁଁ ଦଉଛି ରହ ଚଲା। କାହିଁକି ଏଗୁଡ଼ା ମୁହଁ ବଢଉଛି କହିଲୁ? ଆଜି ପାଇଗଲା,
ବାରମ୍ବାର ମାଗିବ। ଏଇନେ ଯାଇ ଦେଶୀ ପିଇବ। କେବଳ ୟାରି ପାଇଁ ଏ ଆଶ୍ରମରେ 2-3 ଜଣ ଗଞ୍ଜେଇ ଅଫିଅ କାରବାର କଲେଣି। ବଡ଼ ଲୋକମାନେ କହିଛନ୍ତି ଲହଡ଼ି ଆସିଲେ ମୁଣ୍ଡ ନୁହେଁ ଦେବାଟା ଭଲ। ଆରେ ହଁ, ମୁଁ କଣ ପଚାରୁଥିଲି ପରା, ତୁମ ଘରେ ସବୁ ଭଲ ତ? ହଁ ଭଲ। ତତେ ଦେଖି ସବୁ ଖୁସି ହେଲେ? ହଁ ଖୁସି ହେଲେ, ବହୁତ ଖୁସି ହେଲେ। ଆଚ୍ଛା, ମୁଁ ତ କାହିଁ ଜାଣିପାରୁନି, ତତେ କଣ ସତେ ଲାଗୁଛି ତୁ ପୁରା ଭଲ ହେଇନୁ? ଓହୋ, ତମେ ମତେ ଏତେ କଥା କାଇଁ ପଚାରୁଛ ଯେ? କଣ ମୋ କଥା ତମର ବିଶ୍ୱାସ ହଉନି? ନାଇଁ, ମୋର କଣ ଅଛି? ତୋର ସିନା ସ୍ତ୍ରୀ ଅଛି, ପିଲା ଅଛି, ହେଲେ ମୋର ତ ଶଳା ନାରଣ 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 मंगलम भगवान विष्णु मंगलम गरुड़ध्वज मंगलम कुंडरीकाक्ष मंगलायतनो हरि माधव माधव वाक्यं माधव माधव हरि स्मरन्ते साधवा नित्यं सकल कार्येषु माधव यथा रावणस्य मन्दोदरी यथा रामस्य सीता। ହଁ, ଆସେ ଆସେ। କଣ କିଛି କହୁଥିଲୁ କି? କେତେ ଦିନ ଆଉ ମାଗଣା କରି ଚଳିବି? ମଝିରେ ମଝିରେ ସେକ୍ରେଟାରୀ ଗୁକୁଳି ସିନା ପଇସା ଦେଇ ରହିଯାଉଛି, ହେଲେ ମତେ ଆଉ ସେ ମାଗଣା ଖାଇବାକୁ ଜମା ଭଲ ଲାଗୁନି। ଏଣେ ପାଖରୁ ପଇସା ବି ସରି ଆସିଲାଣି। ଗୋଟେ କଥା ପଚାରିବି, ତମମାନେ ତ ଏଠି କାମ କରୁଛ, ମତେ ସେଥିରୁ ଗୋଟେ କାମ ମିଳନ୍ତାନି? ଆରେ ସନାତନ, ତୁଟା ସତରେ ଭୋଳା ଲୋକଟାରେ। ତୋ ପଛରେ ଏଠି ଯୋଉ କଥାବାର୍ତ୍ତା ଚାଲେ ତୁ କିଛି ଜାଣିନୁ। ଏଇ 2 ଦିନ ତଳେ ଆମର ରୋଗୀମାନଙ୍କ ମଧ୍ୟରୁ କେହି ଜଣେ ଯାଇ ଗୋକୁଳି ପାଖରେ ଅଭିଯୋଗ କରୁଥିଲେ, ଆଉ ସନାତନ ତ ରୋଗୀ ନୁହେଁ, ସିଏ ତ ଭଲ ହେଇଯାଇଛି। ତଥାପି କାହିଁକି ରହିକି ଆମ ଦାନାରେ ଭାଗ ପକଉଛୁ? ଆଉ ତୁ କହୁଛୁ ତତେ କାମ ଦେବେ? ହେଲେ ମୁଁ ଏବେ କଣ କରିବି? କିଛି କରିବା ଦରକାର ନାହିଁ, ତୁରନ୍ତ ଜାଗା ଛାଡି ପଳା। ପଳେଇ ଯିବି? କୁଆଡେ ପଳେଇ ଯିବି? ସେ କଥା ମୁଁ କେମିତି କହିବି? ତ ଗାଁକୁ ପଳଉନୁ। ନାଇଁ ସେକ୍ରେଟାରୀ ବାବୁ, ମୁଁ ଏଇଠି ରହିବି। ଏ ଆଶ୍ରମ ମୋ ପରିବାର, ମୋର ସବୁ ବନ୍ଧୁ ଆତ୍ମୀୟ ଏଇଠି ଅଛନ୍ତି। କୋଳି ଖାଇ କୋଳି ମଞ୍ଜି ପୋତିଛି। ଶୁଣନ୍ତୁ ସନାତନ ବାବୁ, ଆପଣଙ୍କ ବ୍ୟକ୍ତିଗତ ସମସ୍ୟା କ'ଣ ସେ ବିଷୟରେ ମୁଁ କିଛି ଜାଣିନି, କିନ୍ତୁ ମୁଁ ଏବେ କ'ଣ କରିପାରିବି? ମୁଁ ତ ଏବେ ନାଚର। ଦୟାକରି ଆପଣ ଏ ଜାଗା ଛାଡ଼ି ଚାଲିଯାଆନ୍ତୁ। ଆବେ କାଲି ମନ୍ତ୍ରୀ ଆସୁଛନ୍ତି, ଆଉ ତା ପୂର୍ବରୁ ଯୋଉମାନେ ଭଲ ହେଇ ଏଠି ରହୁଛନ୍ତି ରହିପାରିବେନି। ତୁ ଡାକ୍ତରକୁ ଚାକିରି ଖାଇବୁ ନା କ'ଣ? ଡାକ୍ତର ତ ତାଙ୍କ କଥା କହିଲେ, ହେଲେ ତମ କଥା ତ ଅଲଗା। ତମେ ଯୋଉ ମାସ ମାସ ତାଠୁ 5 ଟଙ୍କା ଲେଖା ନଉଛ। ବେ କ'ଣ କହିଲୁ ହାରାମଜାଦା? ମୋ ନାଁରେ ବଦନାମୀ କ'ଣ କହିଲୁ? ମୁଁ କିଳା ମତେ କରିଛି? ବେ ଭାରି ତ ମୁହଁ ଟାଣ ହେଇଗଲାଣି ତୋର। ମାରିବି ଗୋଟେ ଗୋଇଠା ଯେ। ଢିଙ୍କିକୁ କାଠ ଠରୁଛି। ए ड्राइवर चला बे। ए मोर हाथ जाड़ी चला जल्दी। अरे कौन घर करू? ମଣିଷ ଜୀବନରେ ଥରେ ଘର ଗଢ଼େ,
ଘର ମୋର ଭାଙ୍ଗି ଯାଇଛି। ଆଉ ଏଇ ଆଶ୍ରମ ପାଚେରୀ କଡ଼ରେ କେତେ ଲୋକ କୁଡ଼ିଆଟ ମାନ କରି ରହୁଛନ୍ତି। ମୁଁ ବି ଭାବୁଛି ସେଇଠି ଗୋଟେ ଘରଟେ କରି ମୋ ବାକି ଜୀବନ କଟେଇବି। ଆରେ ଶଙ୍କର ଦାଦାକୁ ପଠେଇ ଦେଇଛୁ? ଶଙ୍କର ଦାଦା ଆରେ ଏଠି ଘର କରିବାକୁ ହେଲେ ଶଙ୍କର ଦାଦାକୁ ପଠେଇ ଦବାକୁ ପଡେ। ନଦେଲେ ନଦେଲେ ତୋର ଏଇ ଗୋଡ ଭାଙ୍ଗି ସେ ଗାଁକୁ ପଠେଇ ଦବ। ଆମ ଭଳି ଲୋକଙ୍କୁ ବା ଲୋକେ ଛୁଇବାକୁ ଘୃଣା କରୁଛନ୍ତି। କୋଉ ଦାଦା ଭଲ ସାହସ କରିବ ଆମ ପରି କୋଡ଼ିଆକୁ ମାଡ଼ ମାରିବାକୁ କହିଲ? ଆରେ ଭଲ ଲୋକ ସିନା କୋଡ଼ିଆକୁ ଡରେ, କୋଡ଼ିଆ କଣ କେବେ କୋଡ଼ିଆକୁ ଡରେ? ମାନେ ଆବେ ପଞ୍ଚୁ, यस बॉस ପଞ୍ଚୁ, यस बॉस ଆବେ ଏଠି କିଏ ଗୋଟେ ଘର କଲାଣି? अबे क्या बे ମୁଁ ଘର କରିବି। କଣ ତ ବୋପା ଜାଗା ଘର କରିବ? ଆଉ କଣ ତୋର? ଏଇ କଣ କରିବ ବିଚାରା? ଘରେ ତ ସ୍ଥାନ ନାହିଁ, ଆଉ ଏ ଆଶ୍ରମରେ ବି ସ୍ଥାନ ନାହିଁ। ସିଏ ତ ପୁଣି ଏଟା କୋଉଠି ମୁଣ୍ଡ ଗୁଞ୍ଜିବ? ଠିକ ଅଛି, 5000 ପକା, ଘର କର। ଆବେ ପଞ୍ଚୁ, यस बॉस ପିଛେ ମୁଟ। 5000? ଏତେ ଟଙ୍କା ମୁଁ କୋଉଠୁ ଆଣିବି? ଆରେ ତୁ ଆଉ କିଛି ଟଙ୍କା ଯୋଗାଡ଼ କରି ଘର ଆରମ୍ଭ କର। କିଛି ଅସୁବିଧା ହେଲେ ଶଙ୍କର ଦାସ ସହିତ କଥାବାର୍ତ୍ତା କରିବା। ହଁ ସେଇଆ କରିବି। ଆଶ୍ରମ ଭିତରେ କାମ ନ କଲେ ନାହିଁ, ଯାଉଛି ବାହାରେ କୋଉଠି ମୂଲ ଲାଗିବି। ମୂଲ ଲାଗିବ? ହଉ ଯା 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 ମୂଲ ଲାଗିବ। Hey, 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 sir. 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 କିରେ ମରଦ, ପାଇଟି ଖୋଜୁଛୁ? ନାଇଁ ହଁ ଠିକ ଅଛି, ପାଇଟିରେ ଲାଗିଯା। ଏ ମାଟି କାଣ୍ଡ ଉଠେଇ ମତେ ଦେ। ହେଲେ ତୋ ପାଉଣା କଥା ଭାବୁଛୁ? ଆରେ ତୋ ପାଉଣା ତତେ ଠିକ ମିଳିଯିବ। ସୁପରଭାଇଜର ବାବୁଙ୍କୁ କହି ତୋ ନା ଆଜି ଖାତାରେ ଚଢେଇ ଦେବି। ଆଚ୍ଛା ହଉ ବା, ଏଇନେ କହିଦଉଛି। ଓ ସୁପରଭାଇଜର ବାବୁ, এই লোকটা পাইটি করিব, পাইটি। তা না লেখ। এই তো না কোন? ସନାତନ। লেখ তা না সন্না। ନାଇଁ ନାଇଁ ସନାତନ ସାମଲ। রহম, এড়ে বড় নাটক কাই কହୁଛୁ? বড় না কইলে কম বেশি ভাতিয়া মিলিব। মূল্যর ভাতিয়া যেতিকি সেতিকি, তেଣୁ ଛୋଟ ନା ଭଲ। କହିବାକୁ ଭଲ, ଶୁଣିବାକୁ ଭଲ, ଆଉ ମନେ ରଖିବାକୁ ଭଲ। ଯେମିତି ମୋ ନା ରତନୀ। ଆଲୋ ଏ ରତନୀ, କଣ କାମ ବନ୍ଦରେ ଖୁସି ଖବର ଚଲେଇଛୁ? ସେ ତୋର କିଏ କି? ସେ ମୋ ଘଇତା। ତୋର କଣ ଅସୁବିଧା ହେଲା କି? ଅଳ ପଇସା ଦେ, ଉଠା, ଗର ଗର ହେଲାଣି। Hey, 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 sir. Hey, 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 sir. Hey, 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 sir. Hey, hey, sir. বাড়ি বড় অল পয়সা? আরে এইটা কি বিদা করে রে? গত বছর কোড়িয়াটা। ও সুপারভাইজার বাবু, এই কোড়িয়াটাকে বিদা করো। ବାହାଡୁ আরে তো হাত করে দেব, চিড়ি পড়বে, রই জড়া গাতরে বসিব। মনে কাজে ভাত রুচিব। ছি ছি ছি। अरे कौनटा चिन्ह पकेलु? ଡାକ୍ତର ବାବୁଙ୍କ ସାର୍ଟିଫିକେଟ। କଣ ଲାଭ ଅଛି ସେ ସାର୍ଟିଫିକେଟର ଯଦି ସମାଜ ମୁଁ ଗ୍ରହଣ ନ କରୁଛି? ଆରେ ଚଷା ପୁଅ ମୁଁ, କଟି ଖାଇବାକୁ ପସନ୍ଦ କରେ। ମୋର କଣ ହାତ ଗୋଡ଼ ଛିଡ଼ି ପଡ଼ିଛି? କୁଷ୍ଠ ରୋଗ ହେଇଯାଇଛି ବୋଲି ମୁଁ ତ ଆଉ ପଙ୍ଗୁ ହେଇଯାଇନି।
ଥରେ କୁଷ୍ଠରୋଗ ହେଇଗଲା ବୋଲି ମୁଁ କଣ କୋଡ଼ିଆ? କୋଡ଼ିଆ କାହାକୁ କୁହନ୍ତି? ଯିଏ କାମ କରିବାକୁ ଚାହେଁନି। ମୁଁ କାମ କରିବାକୁ ଚାହେଁନି। ତମେ ନାରାୟଣ ଏଇ ଚାନ୍ଦୁଆଟା ଏଇଠି ବୁଣୁଛ, ଯେତେବେଳେ ଏଇ ଚାନ୍ଦୁଆଟା ବଜାରକୁ ଯିବ କିଏ କହିପାରିବ କି ଏଇଟା ଗୋଟେ କୁଷ୍ଠରୋଗୀ ବୁଣିଛି ବୋଲି? ବରଂ ଭଲ ହେଇଥାନ୍ତା, ଏ ରୋଗଟା ମତେ ସାରା ଜୀବନ ଧରି ରଖିଥାନ୍ତା। ସମ୍ପୂର୍ଣ୍ଣ ସୁସ୍ଥ ହେବି। ଏ ସମାଜ ମତେ ଘୃଣା କରୁଛି, କୋଡ଼ିଆ ବୋଲି କହୁଛି। କୋଡ଼ିଆ। ତୁ ଏବେ କଣ କରିବୁ ସନାତନ? ଟଙ୍କା କିଛି ଯୋଗାଡ଼ ନ କରି ପାରିଲେ ଶଙ୍କର ଦାଦା ତ ଘର କରେଇ ଦବ ନାହିଁ। ତୁ ପାରିବୁନି, ତୁ ପାରିବୁନି। ଏଠି ଘର କରିବା ଆଶା ତୁ ଛାଡ଼ିଦେ, ପଳା, ଯୁଆଡ଼େ ପାରୁଛୁ ପଳା। ନାଇଁ, ମୁଁ କୁଆଡ଼େ ଯିବିନି। କୁଷ୍ଠରୋଗ ହେଇଥିଲେ ବି ମୋର ବଞ୍ଚିବାର ଆଗ୍ରହ ଅଛି। ମୁଁ ବଞ୍ଚିବି, ମୁଁ ପାରିବି। ଏଇଠି ଏଇ ଜାଗାରେ ମୋର କୁଡ଼ିଆ ତିଆରି କରିବି। ଆରେ କିନ୍ତୁ କେମିତି? କେମିତି? ଏମିତି। ଆରେ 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 କଣ ପାଗଳ ହେଇଗଲୁ? ଏ ସନାତନ, ଏ ନାଇଁ, ପାଗଳ ହେଇନି। ବଞ୍ଚି ରହିବା ପାଇଁ ମୁଁ ଶେଷ ପଦଟିକୁ ବାଛି ନେଇଛି। ଯୋଗୀ ଭିକାରୀ ସବୁ କାମ ନ କରିକି ଭିକ ମାଗିବା ଗୋଟେ ଫନ୍ଦି, ବୁଝିଲ? ଯୋଉ ପଥକୁ ମୁଁ ଦିନେ ଘୃଣା କରୁଥିଲି, ଯାହା ନ କରିବା ପାଇଁ ଅନ୍ୟମାନଙ୍କୁ ପରାମର୍ଶ ଦଉଥିଲି, ଆଜି ଶେଷରେ ସେଇ ପଥଟିକୁ ମୁଁ ଆପଣେଇ ନେଲି। ଦେଖିଲୁ ନାରାୟଣ, ତୁ ଏ ଚିନ୍ତା କପଡ଼ରେ ଭିକାରୀଟିଏ ଲାଗୁନି? ମୁଁ ଭିକାରୀ ହେଇଗଲି ନାରାୟଣ, ମୁଁ ଭିକାରୀ ହେଇଗଲି। ଗୋଟେ ଭିକ୍ଷା ଦିଅ ମା, ଗୋଟେ ଭିକ୍ଷା ଦିଅ, ଗୋଟେ ଭିକ୍ଷା ଦିଅ, ଗୋଟେ ଭିକ୍ଷା ଦିଅ। କାହା ପିଲା? କାହା ପିଲା ଇଏ? ଆରେ ମୁଁ କୁଷ୍ଠ ରୋଗୀଟା, ଗୋଟେ କୋଡ଼ିଆଟା, ଭିକାରୀଟା। କାହିଁକି ଏ ପିଲାଟିକୁ ମୋ ହାତକୁ ପଢେଇ ଦେଲ ମା? ନା ଆପଣ କୁଷ୍ଠ ରୋଗୀ, ନା ଆପଣ କୋଡ଼ିଆ, ଆଉ ନା ଆପଣ ଭିକାରୀ। ଏତେ ଦିନ ପରେ ମତେ କିଏ କୁଷ୍ଠ ରୋଗୀ ବୋଲି ମନା କରୁଛ? ତମେ କିଏ ମା? ଆଉ ଏ ପିଲାଟା କିଏ? ନିଜ ରକ୍ତକୁ ଆପଣ ଚିହ୍ନି ପାରିଲେନି ବାପା? ବାପା? ଇଏ ଆପଣଙ୍କ ନାତି ବାପା, ଆଉ ମୁଁ ଆପଣଙ୍କ ବୋହୂ। ମାନେ ମୋହନର? ହଁ ବାପା, ମୁଁ ରାଧା, ଆପଣଙ୍କ ବୋହୂ। ଆପଣଙ୍କ ଘରକୁ ନେଇ ଯିବାକୁ ଆସିଛି। ଘରେ ସମସ୍ତେ ମତେ ଆପଣଙ୍କ କଥା ଲୁଚେଇଥିଲେ ବାପା, ହେଲେ ଏଇ ପଲ୍ଲୀ ମତେ ସବୁ ସତ କଥା କହିଛି। ଆରେ ପଲ୍ଲୀ, ୟା ଭିତରେ ଏତେ ବଡ ହେଇଗଲୁଣି? ଘରୁ ବାହାରିଲା ବେଳେ ମୁଁ ପ୍ରତିଜ୍ଞା କରିକି ଆସିଥିଲି, ଆପଣଙ୍କୁ ସାଙ୍ଗରେ ନେଇକି ଯିବି। ଆପଣ କଣ ମୋ ପ୍ରତିଜ୍ଞା ପୂରଣ କରିବାକୁ ଦେବେନି? ବାରିପଟ ଘରେ ନୁହେଁ ବାପା, ଆପଣ ଆପଣଙ୍କ ନିଜ ଘରେ ରହିବେ। ମୁଁ କଥା ଦଉଛି, ମୁଁ ଗାଁ ଲୋକଙ୍କ ମନୋଭାବ ବଦଳେଇ ଦେବି। ଆଉ ଯଦି କିଛି ବାଧା ଆସେ, ସବୁ ବାଧା ବିଘ୍ନକୁ ସାମ୍ନା କରିବାର ସାହସ ଆପଣଙ୍କ ଏ ବୋହୂର ଅଛି ବାପା, ଆପଣଙ୍କ ଏ ବୋହୂର ଅଛି। ଆରେ ଜେଜେ, ଭାବୁଛ କଣ? ଚାଲ। ନାରାୟଣ, ଆରେ ଜେଜେ, ଜେଜେ ରୁହ ରୁହ।
ବୁଲିନ? ବ୍ୟାଗ୍ ତ ଆଣିଲି। ତେତେରି ଆଉ କ'ଣ ଯେ? ମତେ ବାହା ହବନି। ଆସ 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 ଆସ